କିଏ ହେବ ସିମୁଳିଆ ନିର୍ବାଚନ ମଣ୍ଡଳୀର ଜନନାୟକ, କାହା ମୁଣ୍ଡରେ ହାତୀ ଢାଳିବ ସୁନା କଳସ, ବଦଳିଯିବ କି ପାରମ୍ପରିକ ରାଜନୀତି, ସିମୁଳିଆ ଦେଖିବ କି ନୂଆ ଚେହେରା। ଆଗକୁ ଆସୁଛି 2024 ସାଧାରଣ ନିର୍ବାଚନ, ତେବେ ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି ରାଜନୀତିର ସରକ୍ରମ। ଗୋଟିଏ ପଟେ ବଂଶବାଦ ରାଜନୀତି, ଅନ୍ୟପଟେ ନୂଆ ଯୁବ ଚେହେରା, କାହା ଉପରେ ଆସ୍ଥା ପ୍ରକଟ କରିବେ ସିମୁଳିଆ ବାସିନ୍ଦା। ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ଖଇରିଆ ସିମୁଳିଆ ବ୍ଲକରେ ଦଶନ୍ଧି ଦଶନ୍ଧି ଧରି ପାଣିଗ୍ରାହୀ ଓ ପଣ୍ଡା ପରିବାର ଶାସନ କ୍ଷମତାରେ ରହି ଆସିଛନ୍ତି, କିନ୍ତୁ ବର୍ତ୍ତମାନ ଏହି ପରମ୍ପରାକୁ ଛାଡି ନୂଆ ମୁହଁ ଆଡକୁ ମୁହାଁଇଛନ୍ତି ଜନତା, ନୂଆ ଚେହେରାକୁ ଦେଉଛନ୍ତି ପ୍ରାଧାନ୍ୟ। ସାଧାରଣ ନିର୍ବାଚନ ପାଇଁ ସବୁ ଦଳରେ ଏବେଠାରୁ ଆଶାୟୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମିଳିଲାଣି। ଏହି ନିର୍ବାଚନ ମଣ୍ଡଳୀରେ ପାରମ୍ପରିକ ଲଢେଇରେ ବିଜେଡି ଓ କଂଗ୍ରେସ ମଧ୍ୟରେ ହେଉଥିବା ବେଳେ 2014 ଏବଂ 2019 ଏଠାରେ ବିଜେଡି ଓ ବିଜେପି ମଧ୍ୟରେ କଡା ଟକ୍କର ହୋଇଥିବା ବେଳେ ଏହି ଆସନ ଅଧିକ ସମୟ ବିଜେଡି ଦଖଲରେ ରହିଛି। ବିଜେଡିର ଅନ୍ୟତମ ଆଶାୟୀ ଭାବରେ ଚଳିତ ବର୍ଷ ସିମୁଳିଆ ନିର୍ବାଚନ ମଣ୍ଡଳୀରୁ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି ଯୁବ ବିଜେଡି ନେତା ତଥା ବାଲେଶ୍ୱର ଭଦ୍ରକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ସଭାପତି ଗଣେଶ ପ୍ରସାଦ ମହାପାତ୍ର। କୌଣସି ରାଜନୈତିକ ପରିବାରରୁ ନ ଆସିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିଜର ଆଦର୍ଶ ଭାବରେ ଗ୍ରହଣ କରି କଲେଜ ରାଜନୀତିରୁ ହିଁ ବିଜେଡିରେ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ଗଣେଶ ପ୍ରସାଦ ମହାପାତ୍ର ରାଜ୍ୟ ଯୁବ ବିଜେଡିରେ ବହୁ ଗୁରୁତ୍ୱପୂର୍ଣ୍ଣ ପଦ ଓ ଦାୟିତ୍ୱ ତୁଲାଇଛନ୍ତି। ବର୍ତ୍ତମାନ ବାଲେଶ୍ୱର ଭଦ୍ରକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ସଭାପତି ଭାବରେ ଦାୟିତ୍ୱ ତୁଲାଇଥିବା ବେଳେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ଘରେ ଘରେ ପହଞ୍ଚାଇବା ତଥା ସଭା ସମିତି ମାଧ୍ୟମରେ କୃଷି କୃଷକ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ନିଜର ପ୍ରଚେଷ୍ଟା ଜାରି ରଖିଛନ୍ତି। ତେଣୁ 2024 ନିର୍ବାଚନରେ ଜନତା ବି ଆଶା ପ୍ରକଟ କରିଛନ୍ତି ଗଣେଶଙ୍କ ଉପରେ। ସିମୁଳିଆ ଏବଂ ଖଇରା ନିର୍ବାଚନ ମଣ୍ଡଳୀ, ସିମୁଳିଆ ଖଇରା ଦୁଇଟି ବ୍ଲକକୁ ନେଇ ଗୋଟିଏ ନିର୍ବାଚନ ମଣ୍ଡଳୀ, ତେବେ ବିଧାୟକ ସବୁବେଳେ ସିମୁଳିଆ ହିଁ ବଜାୟ ରଖିଛି ଏବଂ ଚଳିତ ଥର ଆମେ ଦେଖୁଛେ ଯେ ପରିବାରବାଦ ରାଜନୀତିକୁ ନେଇ ମାନେ ଖଇରା ଏବଂ ସିମୁଳିଆରେ ବେଷ୍ଟ ଉଗ୍ର ତେଜିଛି। କିଛି ନୂଆ ମୁହଁକୁ ଲୋକେ ଆଶା କରୁଛନ୍ତି ବୋଲି ଯାହା ଆମେ ବାଲେଶ୍ୱର ରହିକି ଚିତ୍ର ଦେଖିପାରୁଛୁ। ତ ସାର, ଗାଁର ବଟନ ମାନେ କହୁଛନ୍ତି, ସାଧାରଣ ଲୋକମାନେ ବି କହୁଛନ୍ତି ଯେ ନୂଆ ମୁହଁ ଆସୁ, ଯିଏ 10 ବର୍ଷ ଶାସନ କଲେଣି ସେଇ ଜଣେ ହେବେ ବୋଲି କିଛି ମାନେ ଅଛି, ନୂଆ ଲୋକ ହେଲେ ଭଲ ହୁଅନ୍ତା ବୋଲି ଆମେ ଭାବୁଛୁ। ମୋ ଯୁବକ ହିସାବରେ ଆମେ ଦେଖିଛୁ ଆପଣଙ୍କ ଭଦ୍ରକ ବାଲେଶ୍ୱର ଡିଷ୍ଟ୍ରିକ୍ଟ କୋଅପରେଟିଭ ବ୍ୟାଙ୍କର ପ୍ରେସିଡେଣ୍ଟ ଅଛନ୍ତି ଯୋଉ ଗଣେଶ ମହାପାତ୍ର, ସେ ହେଲେ ମୁଁ ଭାବୁଛି ଭଲ ହବ। ମୁଁ ଛାତ୍ର ଜୀବନରେ ବିଜୁ ଜନତା ଦଳରେ ରାଜନୈତିକ ଯାତ୍ରା ଆରମ୍ଭ କରିଛି। ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ସବୁବେଳେ ଚେଷ୍ଟା ଓ ପ୍ରଚେଷ୍ଟା ଜାରି ରଖିଛି। ତେବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ଦାୟିତ୍ୱ ଦେବେ ମୁଁ ତାକୁ ସୁଚାରୁ ରୂପେ ତୁଲାଇବା ପାଇଁ ଦୃଢ ସଂକଳ୍ପ କରୁଛି, ଏମିତି କିଛି କହିଛନ୍ତି ଆଶାୟୀ ବିଜେଡି ବିଧାୟକ ପ୍ରାର୍ଥୀ ଗଣେଶ ପ୍ରସାଦ ମହାପାତ୍ର। ମୁଁ ବହୁତ କମ ବୟସରୁ ହିଁ ଛାତ୍ର ରାଜନୀତିରେ ସଂଶ୍ଲିଷ୍ଟ, ଛାତ୍ର ରାଜନୀତିରୁ ମୁଁ ଆସି ଏଠି ପହଞ୍ଚିଛି କେବଳ ମୋର ନେତା ତଥା ଓଡ଼ିଶାର 4.5 କୋଟି ଜନତାଙ୍କର ମୌଳମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶକୁ ନେଇ ଛାତ୍ର ଜୀବନରୁ ଆଜି ପର୍ଯ୍ୟନ୍ତ ଆସିଛି ଏବଂ ମୁଁ ମଧ୍ୟ ଛାତ୍ର ରାଜନୀତିରେ ଅନେକ ସଫଳତା ପାଇଛି। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ସଭାପତି ହେଉ କିମ୍ବା ରେଭେନ୍ସା ୟୁନିଭର୍ସିଟିର ସଭାପତି ଭାବରେ 2-2 ଜାଗାରେ ମୁଁ ବିଜୟ ଲାଭ କରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ସ୍ଥାନ ଦେଇଛନ୍ତି, ଯେଉଁ ଜାଗା ଦେଇଛନ୍ତି, ସେ ଜାଗାରେ ମୁଁ ସବୁବେଳେ ସନ୍ତୁଷ୍ଟ। ଏବେ ଦେଖିବାକୁ ବାକି ରହିଲା ଲୋକେ ପୁନଃ ଶାସନ କ୍ଷମତାରେ ଥିବା ଏକ ନିର୍ଦ୍ଦିଷ୍ଟ ପରିବାରକୁ ଆପଣେଇବେ ନା ନୂଆ ଚେହେରାକୁ ସୁଯୋଗ ଦେବେ, ତାହା ଆଗାମୀ ଦିନରେ ହିଁ ସ୍ପଷ୍ଟ ହେବ। ଆଗକୁ ଆସୁଛି 2024 ସାଧାରଣ ନିର୍ବାଚନ, ଆଉ ନିର୍ବାଚନ ପୂର୍ବରୁ ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି ଘୋର ଜନ ଅସନ୍ତୋଷ। ଏଥର ନିର୍ବାଚନ ମଣ୍ଡଳୀରେ ପରିବାରବାଦ ରହିବ ନା କୌଣସି ନୂଆ ଚେହେରା ସାମ୍ନାକୁ ଆସିବ, ଆକୁ ନେଇ ଚାଲିଛି ଭୋଟରଙ୍କ ମଧ୍ୟରେ କଳ୍ପନା ଜଳ୍ପନା। ସିମୁଳିଆରୁ ରଞ୍ଜିତ ଦାସ, ଓଡ଼ିଶା ଭାସ୍କର।